ଗତ କିଛି ମାସ ହେଲା ରାଜ୍ୟରେ ମନ୍ଦିରମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଦୁର୍ବୃତ୍ତ। ଗୋଟିଏ ପରେ ଗୋଟିଏ ମନ୍ଦିରର ଚୋରି ହେଉଛି। ନଜର ରହୁଛି ମନ୍ଦିରରେ ଥିବା ଦାନହୁଣ୍ଡି ବାକ୍ସ ଉପରେ। ପୁଣି ଏବେ ଦୁର୍ବୃତ୍ତଙ୍କ ଟାର୍ଗେଟ୍ରେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ପ୍ରସିଦ୍ଧ ସର୍ବପୁରାତନ ପଞ୍ଚାନନ ମନ୍ଦିର। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଏହି ମନ୍ଦିରରୁ ଚୋରି ହୋଇଥିଲା। ସକାଳ ସମୟରେ ମନ୍ଦିର ପୂଜକ ମନ୍ଦିରକୁ ଆସି ଦେଖିବା ପରେ ମନ୍ଦିରରେ ଥିବା ହୁଣ୍ଡି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା ଦାନ ହୁଣ୍ଡିଟି ବେଶ ପୁରୁଣା ହେବା ସହିତ ଓଜନଦାର ଥିଲା। ଭାରି ଥିବା ହେତୁ ଦୁର୍ବୃତ୍ତମାନେ ଏହି ହୁଣ୍ଡିଟିକୁ ବେଶୀ ବାଟ ନେଇ ଯାଇପାରିନଥିଲେ। ଅଧା ବାଟରେ ବାଲି ଭିତରେ ମନ୍ଦିର ହୁଣ୍ଡିଟି ପୋତି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲକୁ ଦେଖି ତଦନ୍ତ ଚଳାଇଛି। ଅନ୍ୟପଟେ ବହୁଦିନ ନିରବତା ପରେ ସରୁଡ଼ା ଅଞ୍ଚଳରେ ଚୋର ପୁଣି ଥରେ ସକ୍ରିୟ ହୋଇଛନ୍ତି। ତେଣୁ ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଞ୍ଜାମ ସରୋଡ଼ାରୁ ସୁମନ ରଣାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ।